ଆଜିର ଦୁନିଆର ସୋସିଆଲ ମିଡ଼ିଆରେ ଗୋଟିଏ କଥା ନାରା ଉଠୁଛି, ସମ୍ବିଧାନ ଭୁଲ ଅଛି। ସବୁ ନୁହେଁ, 100ରୁ 5% ଲୋକ ଏଇ କଥା କହୁଅଛନ୍ତି। କାହିଁ କହୁଅଛନ୍ତି ଜାଣିଛନ୍ତି? ମୁଁ ଦଳିତ ଭାଇମାନଙ୍କୁ କହୁଅଛି ଏଇ କଥାଟି, କାରଣ ଯେଉଁ ଲୋକମାନଙ୍କ ମାଇଣ୍ଡରେ ଉଚ୍ଚ ନୀଚ ମନୋଭାବ, ଛୁଆଁ ଅଛୁଆଁ ଭେଦଭାବ ଯାହା ମନରେ ନାହିଁ କି, ଯାହାକି କିଛି ଦିନ ତଳେ ମୁଁ ଶୁଣୁଥିଲି ସୋସିଆଲ ମିଡ଼ିଆରେ, ବହୁତ ଲୋକମାନେ ମନ୍ଦିରକୁ ଉଠେଇ ଦେଉନାହାନ୍ତି। ଆରେ, ଈଶ୍ୱର ତ ସମାନ ନା? କ'ଣ ତମମାନଙ୍କ ଠାରେ ସେଣ୍ଟ ଲାଗିଛି, ଆଉ ସମସ୍ତେ ଗନ୍ଧଉଛନ୍ତି? ହାଁ, ଆମକୁ ଦେଖୁଛନ୍ତି, ଆମେ କେମିତି ଦେଖାହେଉଛୁ? ଆମେ ଦେଖାହେଉଛୁ ନୀଚ ଜାତିର ଲୋକ ଭଳି? ହାଁ, ଆରେ, ଆମଠୁ ତମ ଫିଗର ବି କମ୍ ହବ, ବୁଝିଲେ? ସମ୍ବିଧାନ କେବେ ଭୁଲ ନୁହେଁ। ଯେଉଁ ଲୋକମାନଙ୍କ ମଧ୍ୟରେ ଉଚ୍ଚ ନୀଚ ମନୋଭାବ, ଛୁଆଁ ଅଛୁଆଁ ଭେଦଭାବ ଅଛି, ସେଇ ଲୋକଙ୍କୁ ଲାଗୁଛି। ଆଉ ଅନେକ ଲୋକ ବହୁତ ଲୋକଙ୍କ ଉପରେ ଜାହିର ସାବ୍ୟସ୍ତ କରୁଛନ୍ତି, ଚଢ଼ିକି ରହୁଛନ୍ତି, ମାନେ ସେମାନଙ୍କୁ କିଛି କରାଇ ଦେଉନାହାନ୍ତି, ଡରଉଛନ୍ତି, ଇଏ କରୁଛନ୍ତି। ସିଏ ରୁଲ୍ ହିସାବରେ ଗଲାବେଳକୁ ସେଇମାନଙ୍କୁ ଲାଗୁଛି ଯେ ସମ୍ବିଧାନ ଭୁଲ ଅଛି। ଆଉ ଯେଉଁ ଲୋକମାନେ ଗରିବ ଲୋକ ଉପରେ, ଦଳିତ ଲୋକ ଉପରେ ଚଢ଼ିକି ରହୁଛନ୍ତି, ସେମାନଙ୍କୁ ସମାଜରେ ଠିକ୍ସେ ଚଳିବାକୁ ଦେଉନାହାନ୍ତି, ସେଇ ଲୋକମାନେ ଯେତେବେଳେ ଆଇନ ଦ୍ୱାରା ଯାଉଛନ୍ତି, ସେଇ ସମୟରେ ସେଇମାନଙ୍କର ଟିକେ ଫାଟୁଛି। ସେଥିପାଇଁ କହୁଛନ୍ତି ସମ୍ବିଧାନ ଭୁଲ ଅଛି। ଆରେ, ଯଦି ସମ୍ବିଧାନ ଭୁଲ ଅଛି, ସେତେବେଳେ କ'ଣ କେହି ଥିଲେନି ଉଚ୍ଚ ଜାତିର ଲୋକ ଲେଖିବା ପାଇଁ ସମ୍ବିଧାନ? ବାବା ସାହେବ ଆମ୍ବେଦକର କାହିଁ ଲେଖିଲେ? ଗୋଟେ ଦଳିତ ଜାତିର ଲୋକ, ସେ କାହିଁ ଲେଖିଲେ? ଆଉ ଯାହାଫଳରେ ତାରି ଲେଖାକୁ ହିଁ ମାନ୍ୟତା ଦିଆହେଲା। କାରଣ ଯେଉଁମାନେ କହୁଅଛନ୍ତି ସମ୍ବିଧାନ ଭୁଲ ଅଛି, ସେମାନଙ୍କ ମାଇଣ୍ଡରେ କିଛି ଅଲଗା ପ୍ଲାନିଂ ରହୁଛି। ସେଥିପାଇଁ ସେମାନଙ୍କ ପାଇଁ ସମ୍ବିଧାନ ଭୁଲ ଅଛି, ବୁଝିଲେ?